ପରେ ଆକ୍ରମଣ, ଲୁଟ୍ ଓ ଅପହରଣ। ମୁର୍ମୁଷ ଅବସ୍ଥାରେ ରବୀନ୍ଦ୍ରଙ୍କୁ ଉଦ୍ଧାର କଲା ପୋଲିସ। ମାମଲା ରୁଜୁ ପରେ ହାତ ବାନ୍ଧି ବସିଛି ପ୍ରଶାସନ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ତଳକାମ୍ପଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ଲୋକଙ୍କୁ ଆକ୍ରମଣ ପରେ ଘରର ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୁର୍ମୁଷ ଅବସ୍ଥାରେ ପୋଲିସ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ଏତଲା ମୁତାବକ ଥାନାରେ 11 ଜଣଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଏଯାଏ କାହାରିକୁ ଗିରଫ କରାଯାଇ ନଥିବା ଅଭିଯୋଗ ହୋଇଛି। ତା ବାପାକୁ ଟାଣି ନେଇଯାଇକିନି କହୁଛନ୍ତି, ଆଉ 50 ତ ପୁଅ ସାକ୍ଷୀ ଦେଇଥିଲା, ଆଉ ମେଡ଼ିକାଲ ନେଇ ଆଉ 50,000 ଟଙ୍କା ଦେଲୁନି, ଆଉ ଆଜି ତତେ ଛୁରୀ ବଲମ ବେକରେ ପକାଇ ନେଇ କିଣି ହେଣେ ଯାଇ ଭସେଇ ଦେମୁ, ଆଉ ଟାଣି ନେଇକିଣି ତ ପଳେଇ ଗଲେ କଥା ପିଟିପିଟିକା ସାର, ଆଉ ଆଉ ତ ଛୁଆଙ୍କୁ ବାନ୍ଧି ପକାଇଲେ, ତିନିକି ବାନ୍ଧି ପକାଇଲେ, ବାନ୍ଧି ପକାଇକିଣି ମୋତେ ତ ଧକ୍କା ଘୁଷୁଡ଼ା ମୁଷୁଡ଼ା କରି କହିଲେ, ତତେ ଯଦି କହୁଛୁ ତତେ ଶୁଣି ନେଇକିଣି ଏଇ ବୁରଗଡ଼ିଆର ଟିକିଟି କରି। ଏଭଳି ସଙ୍ଗୀନ ଅଭିଯୋଗରେ ପୋଲିସ କେବଳ ତଦନ୍ତରେ ସୀମିତ ନ ରହି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। କିଛିଦିନ ହେଲା ତଳକାମ୍ପଡ଼ା ଗାଁର ରବୀନ୍ଦ୍ର ଦାସଙ୍କର ଅପରପକ୍ଷଙ୍କ ସହିତ ବିବାଦ ଲାଗି ରହିଥିଲା। ଅପରପକ୍ଷ ସୁକଦେବ ଦାସଙ୍କ ସମେତ 11 ଜଣ ମିଳିତ ଭାବେ ରବୀନ୍ଦ୍ରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ରବୀନ୍ଦ୍ର ଦୌଡ଼ି ପଳାଇ ଯାଉଥିବା ବେଳେ ସେମାନେ ତାଙ୍କୁ ଦୌଡ଼ିରେ ବାନ୍ଧି ବେକରେ ଭୁଜାଲି ଲଗାଇ ରାସ୍ତାରେ ଘୋଷାରି ଅନ୍ୟତ୍ର ନେଇଥିଲେ। ରବୀନ୍ଦ୍ରଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରି ଅଭିଯୁକ୍ତମାନେ ଏକ ଗଛରେ ବାନ୍ଧି ରଖିଥିଲେ। ସେ ପୂର୍ବ ଶତ୍ରୁତା ନେଇ ଆମ ସାଙ୍ଗରେ 10-12 ଘର ଆମ ସାଙ୍ଗରେ ଶତ୍ରୁତା ରଖି ସାକ୍ଷୀ ଦେଇଛୁ, ଜୋର ବସି କରି ସାର 50,000 ଟଙ୍କା ଦେବୁ ନହେଲେ ଏଠି ମୁକ୍ତି ପାଇବୁ, 50,000 ନଦେଲେ ଆମର ମୁକ୍ତି ନାହିଁ। ଆମ ଟ୍ରାକ୍ଟର ପଇସା ବନ୍ଦ କଲେ, ଟ୍ରାକ୍ଟର ଆମେ ଚଲାଉଥିଲୁ ତାକୁ ବନ୍ଦ କଲେ, ଚାଷ ଜମି ଅଟକାଇଲେ, ରାସ୍ତାରେ ଚଲାଇ ଦେଲେନି, ଲାଇନ୍ କାଟିଲେ, ତାପରେ ସାର ଘର ଦ୍ୱାର ବୋହି ନେଇକି ଆମ ସବୁ ନଷ୍ଟ କରିଦେଲେ। ରବୀନ୍ଦ୍ର ଦାସ ସମ୍ପ୍ରତି ମେଡ଼ିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଗାଁର ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ ଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।